ଆଜି ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରି ଉତ୍ତରାୟଣ ଗତି ଆରମ୍ଭ କରିବେ। ଆଜିଠୁ ଦିନ ହେବ ବଡ଼, ଛୋଟ ହେବ ରାତି। କାହିଁକି ନା ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ହଉ କି ପୋଙ୍ଗଲ ହଉ କି ଉତ୍ତରାୟଣ, ବିଭିନ୍ନ ରାଜ୍ୟରେ ବିଭିନ୍ନ ଭାବରେ ତାକୁ ଆମେ ପାଳନ କରିଥାଉ। ଏଇ ଦେଖୁନ, ଆମ ଓଡ଼ିଶାରେ ହଉ କି ଆମ ଅନୁଗୁଳ ଜିଲ୍ଲାରେ ହଉ, ବିଭିନ୍ନ ଜାଗାରେ ବିଭିନ୍ନ ପିଠା କରାଯାଏ। ଯେ ଦେଶ ଯାଏ ସେ ଫଳ ଖାଇ। ଯେମିତିକି ଚଉତି ସିଝାରେ ରାଶି ପୁର ଦେଇକି କି ରାଶି ଯାଉ ହଉ କି ରାଶି ଲଡ଼ୁ ହଉ। ସବୁଠୁ ମୁଖ୍ୟ ଜିନିଷ ହେଲା, ମହାପ୍ରଭୁ ଜଗନ୍ନାଥଙ୍କୁ କଞ୍ଚା ଚାଉଳର ମକର ଚାଉଳ ଭୋଗ ଦିଆଯାଏ। କାହିଁକି ନା କଞ୍ଚା ଚାଉଳରେ ଥାଏ ପ୍ରାଣ ଶକ୍ତି। ଚାଉଳକୁ ଯଦି ରନ୍ଧା ହେଇକି ଦିଆଯିବ, ତାହେଲେ ପ୍ରାଣ ଶକ୍ତି ଚାଲିଯିବ ନା। ଆଉ ଆମ ଚାଷୀ ଭାଇମାନେ ପ୍ରକୃତି ମାତାକୁ ଧନ୍ୟବାଦ କରନ୍ତି ଫସଲ କାଟିକି। ଆଜିଠୁ ଶୀତ ଦିନ ଧୀରେ ଧୀରେ ସରିବାକୁ ଆରମ୍ଭ ହେବ ମ। ତ ଏଇଠି ଆମେ ପାଗ ପ୍ରସ୍ତୁତ କରୁଛୁ ରାଶି ଲଡ଼ୁ ପାଇଁ। ରାଶି ଲଡ଼ୁ ପାଇଁ ଗୁଡ଼ରେ ପାଗ ପ୍ରସ୍ତୁତ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତାକୁ ଟିକେ ପାଗ ହେଇଗଲା ପରେ ଯାଇକି ଆମେ ଭଜା ହେଇଥିବା ରାଶିକୁ ତା ଭିତରେ ଦିଆଯିବ। ତ ପାଗଟା ବର୍ତ୍ତମାନ ରେଡ଼ି ହେଇଗଲା। ଯେମିତିକି ଟିକେ ଜେଲି ଭଳିଆ ଦେଖାଯିବ, ସେଇଟା ହେଉଛି ରାଶି ଲଡ଼ୁର ଠିକ୍ ପାଗ। ତ ତାପରେ ତାକୁ ଦେଇକି ସେଥିରେ ଘାଣ୍ଟି ଘୁଣ୍ଟାକି ଲଡ଼ୁ ପ୍ରସ୍ତୁତ ହେଇଯିବ। ରାଶିରୁ ମନେ ପଡ଼ିଲା, ରାଶିକୁ ଯଦି ବାଟିକି ଗାଧେଇଲେ ବହୁତ ଶୁଭ ଫଳ ମିଳେ। ଆଉ ରାଶି ଲଡ଼ୁକୁ ଗରିବମାନଙ୍କୁ ଦାନ କଲେ ବି ବହୁତ ଶୁଭ ହେଇଥାଏ। ତ ଆମର ମକର ସଂକ୍ରାନ୍ତିକୁ ମକର ସଂକ୍ରାନ୍ତି କୁହାଯାଏ। ଯେମିତିକି ଆମର ତାମିଲନାଡ଼ୁରେ ପୋଙ୍ଗଲ ଆଉ ଗୁଜୁରାଟରେ ଉତ୍ତରାୟଣ କୁହାଯାଏ, ସେମିତି ଆମ ଓଡ଼ିଶାରେ ମକର ସଂକ୍ରାନ୍ତି ହିଁ କୁହାଯାଏ। ତ ରେଡ଼ି ହେଇଗଲା ଆମର ରାଶି ଲଡ଼ୁ। ଆପଣଙ୍କ ଆଡ଼େ କ'ଣ କେମିତି ମକର ସଂକ୍ରାନ୍ତି ପାଳନ କରନ୍ତି ଆଉ ଗୁଡ଼ି ଉଡ଼ାନ୍ତି, ଟିକେ କମେଣ୍ଟ କରିବେ। ଜୟ ଜଗନ୍ନାଥ।